ଯେ କିଏ ଏମଏଲଏ କିଏ କୋଉ ମେୟର ଏଠି କାମ ଦେଖାଯାଉନି ଗୋଟେ ଦେଖନ୍ତୁ କେତେ ସବୁଦିନ ପ୍ରତ୍ୟେକ ଦିନ ଟିକିଏ ବର୍ଷା ହେଲେ ମାନେ ଯାଉ ଟିକିଏ ବର୍ଷା ହେଲେ ମାନେ ଯାଉ ମାନେ ଯେଉଁ ସ୍କୁଲ ବସ୍ ଅଟକୁଛି କଲେଜ ବସ୍ ଅସ୍କୁଡ଼ିଛି ବୋଲି କେତେ ମାନେ ଯେଉଁମାନେ ଅଫିସରେ ଯାଉଛନ୍ତି ଦେଖନ୍ତୁ ଏଇଟା ୱାର୍କର ମାନେ ଏଇଟା 10ଟା ଟାଇମ୍ ଏଇଟା ଅଫିସିଆଲ ଟାଇମ୍ କିନ୍ତୁ ଏମିତି ଯାଇ ସବୁବେଳେ ଜାମ୍ ହବ କେମିତି ଚାଲିବ ଟୋଟାଲ ଆସୁନାହାନ୍ତି ଟୋଟାଲ ଆସୁନାହିଁ ମୁଁ ଏଇ ପାଖରେ ରହୁଛି ପ୍ରତ୍ୟେକ ଦିନ ମୁଁ ଏଇଭଳିଆ ଯାଉଛି ପ୍ରତ୍ୟେକ ଦିନ ଟିକିଏ ବର୍ଷା ହେଲେ ମ୍ୟାଡ଼ାମ ଗୋଟେ କେତେ ହଇରାଣ କେତେ ହରକତ ମାନେ 4 ଘଣ୍ଟା 5 ଘଣ୍ଟା ଜାମ୍ ସବୁଦିନ ଜାମ୍ ଏଠି ମନ୍ତ୍ରୀ ଖାଇକି ଲାଭ କଲେ ଏ ସରକାର କେଉଁ ସରକାର ସରକାର ଗୋଟେ ବିଏମ୍ସି କ'ଣ କ'ଣ କଲେ ଗୋଟେ ଭୁବନେଶ୍ୱର ଗୋଟେ ବିଏମ୍ସି ନା କ'ଣ କଲେ ରାଜଧାନୀ କେଉଁ ରାଜଧାନୀ ମ